ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ଶାସନ ପରିଚାଳନା ନିମନ୍ତେ ଅନୁସୃତ ନିୟମାବଳୀର ସମଷ୍ଟିକୁ ସମ୍ବିଧାନ କୁହାଯାଏ। 1947 ମସିହା ଅଗଷ୍ଟ 15 ତାରିଖରେ ବ୍ରିଟିଶ ଶାସନ କବଳରୁ ଭାରତର ରାଜନୈତିକ ସ୍ୱାଧୀନତା ହାସଲ କଲାବେଳେ ଦେଶରେ ଏକ ସ୍ଥାୟୀ ସମ୍ବିଧାନ ନଥିଲା। ଏକ ସାର୍ବଭୌମ ରାଷ୍ଟ୍ରର ମୂଳଦୁଆ ହେଉଛି ନିଜସ୍ୱ ସମ୍ବିଧାନ। ବ୍ରିଟିଶ ସରକାର 1935 ମସିହାରେ ଭାରତ ପାଇଁ ଏକ ସାମ୍ବିଧାନିକ ଢାଞ୍ଚା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ପ୍ରସ୍ତୁତ କରିଥିଲେ। କିନ୍ତୁ 1946 ମସିହା ଡିସେମ୍ବର 9 ତାରିଖରେ ପ୍ରଥମ ଥର ପାଇଁ ଭାରତର ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ଏହି ସଭାରେ ପଣ୍ଡିତ ଜବାହରଲାଲ ନେହେରୁ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବଳବନ୍ତ ରାୟ ମେହେଟା, କେ ଏମ୍ ମୁନ୍ସି, ସରୋଜିନୀ ନାଇଡୁ ଓ ରାଜକୁମାରୀ ଅମୃତ କାଉରଙ୍କ ଭଳି ତୁଙ୍ଗ ନେତାମାନେ ସାମିଲ ଥିଲେ। 1947 ମସିହା ଅଗଷ୍ଟ 29 ତାରିଖରେ ଏକ ସ୍ଥାୟୀ ସମ୍ବିଧାନ ପ୍ରସ୍ତୁତ କରିବା ଲାଗି ଏକ ଚିଠା କମିଟି ଗଠନ କରାଗଲା। ଡକ୍ଟର ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ କମିଟି 1947 ମସିହା ନଭେମ୍ବର 4 ତାରିଖ ଦିନ ସମ୍ବିଧାନ ଚିଠା ପ୍ରସ୍ତୁତ କରି ସମ୍ବିଧାନ ସଭାକୁ ପ୍ରଦାନ କରିଥିଲେ। ସମ୍ବିଧାନ ସଭାର ବୈଠକ 166 ଥର ବସି ସାରିଥିଲା ଏବଂ 308 ସଦସ୍ୟ ଏହା ଉପରେ ବ୍ୟାପକ ବିଚାର ଆଲୋଚନା କରିଥିଲେ। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଚିଠା ଗୃହୀତ ହୋଇଥିଲା। ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ବ୍ୟାପୀ ସମୟ ଲାଗିଥିଲା। ଶେଷରେ ସମ୍ବିଧାନ ସଭାର 308 ଜଣ ସଦସ୍ୟ ଏହାର ହିନ୍ଦୀ ଓ ଇଂରାଜୀ ସଂସ୍କରଣରେ 1950 ମସିହା ଜାନୁଆରୀ 24 ତାରିଖରେ ସ୍ୱାକ୍ଷର କରିଥିଲେ। ଦସ୍ତଖତର 2 ଦିନ ପରେ ଅର୍ଥାତ୍ ଜାନୁଆରୀ 26 ତାରିଖରୁ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଜାନୁଆରୀ 26 ତାରିଖ ଏଇଥିପାଇଁ ଚୟନ କରାଯାଇଥିଲା ଯେ 1930 ମସିହାର ଏହି ଦିନରେ ଭାରତର ସ୍ୱାଧୀନତା ଘୋଷଣାନାମା ଗୃହୀତ ହୋଇଥିଲା। ମୂଳ ଗ୍ରନ୍ଥ ଦୁଇଟିର ପ୍ରତିଟି ପୃଷ୍ଠା ଚିତ୍ରିତ ହାତଲେଖାରେ ତିଆରି ହୋଇଛି। ଭାରତର ସମ୍ବିଧାନର ପ୍ରାରମ୍ଭରେ ପ୍ରାକ୍ କଥନ ରହିଛି। ମୂଳ ସମ୍ବିଧାନରେ ସର୍ବମୋଟ 22ଟି ଭାଗ ବା ଅଧ୍ୟାୟ ମଧ୍ୟରେ 395ଟି ଧାରା ଓ 8ଟି ପରିଶିଷ୍ଟ ରହିଥିଲା। 2011 ମସିହା ମାର୍ଚ୍ଚ ମାସ ସୁଦ୍ଧା 114 ଥର ସମ୍ବିଧାନ ସଂଶୋଧନ ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଭାରତୀୟ ସମ୍ବିଧାନରେ ସର୍ବମୋଟ 25ଟି ଭାଗ ବା ଅଧ୍ୟାୟ ମଧ୍ୟରେ 450ଟି ଧାରା ଓ 12 ଗୋଟି ପରିଶିଷ୍ଟ ରହିଛି। 1950 ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ ପ୍ରଣୟନ ହେବା ସମୟରେ 7 ଗୋଟି ମୌଳିକ ଅଧିକାର ବର୍ଣ୍ଣିତ କରାଯାଇଥିଲା। କିନ୍ତୁ 1978 ମସିହାରେ 44ତମ ସଂଶୋଧନ ମାଧ୍ୟମରେ ସମ୍ପତ୍ତି ଅଧିକାରକୁ ବାହାର କରାଯାଇଥିଲା। ବର୍ତ୍ତମାନ ସମ୍ବିଧାନର ତୃତୀୟ ଭାଗରେ 6ଟି ମୌଳିକ ଅଧିକାର ବର୍ଣ୍ଣିତ ହୋଇଛି ଏବଂ ଭାଗ 4ରେ 11 ଗୋଟି ମୌଳିକ ଅଧିକାର ବା ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ ଅଛି। ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D ୱେବ୍। ଧନ୍ୟବାଦ।